ଆଜିଠାରୁ ଭଦ୍ରକ ଜିଲ୍ଲାର ପ୍ରାୟ ସମସ୍ତ ଅଞ୍ଚଳରେ ତୁହାକୁ ତୁହା ବର୍ଷା ସହ ପବନ ଆରମ୍ଭ ହୋଇଯାଇଛି। ଏହାଦ୍ୱାରା ଜିଲ୍ଲାବାସୀ ସମ୍ପୂର୍ଣ୍ଣ ଭୟଭୀତ ଅବସ୍ଥାରେ ଅଛନ୍ତି, କିନ୍ତୁ ଜିଲ୍ଲା ପ୍ରଶାସନ ପୂରା ମାତ୍ରାରେ ସଜାଗ ଅଛି। ଓଡ୍ରାଫ୍ଟ ଏବଂ ଏନ୍ଡିଆର୍ଏଫ୍ ଟିମ୍ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇ ରହିଛି। ଜିଲ୍ଲାରେ ପ୍ରାୟ ସମସ୍ତ ସାମାଜିକ ସଂଗଠନର କାର୍ଯ୍ୟକର୍ତ୍ତାମାନେ ସଜାଗ ଅଛନ୍ତି। ଲୋକମାନେ ସୁରକ୍ଷିତ ରହିବା ଏବଂ ବାତ୍ୟାକୁ ସଠିକ୍ ରୂପେ ପରିଚାଳନା କରିବା ବର୍ତ୍ତମାନ ପାଇଁ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ପାଇଁ ଏକ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି। ଭଦ୍ରକରୁ ରାଜେଶ ଗୋସ୍ୱାମୀଙ୍କ ରିପୋର୍ଟ, ସତ୍ୟମ୍ ଟିଭି।